ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲ ବସନ୍ତିଆ କ୍ରାଫ୍ଟିଆଙ୍କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ମୁଁ ବର୍ଣ୍ଣାଲୀ ଆପଣମାନଙ୍କୁ ବୁଲେଇ ନେବି ଓ ଦେଖାଇବି ଆଜି 2024ର ଯାଜପୁରର ପ୍ରସିଦ୍ଧ କାଳୀପୂଜା। ମୋ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଓ ଉପଭୋଗ କରନ୍ତୁ କାଳୀପୂଜାକୁ। ଆପଣମାନେ ତ ଜାଣିଥିବେ, ଯଦି ଜାଣିନଥିବେ ତ ଜଣେଇ ଦେଉଛି, କାଳୀପୂଜା ଦୀପାବଳିର ପରଦିନଠୁ ଆରମ୍ଭ ହୋଇଥାଏ। ଯଦି ଆପଣମାନେ ମୋ କ୍ରାଫ୍ଟ ଭିଡ଼ିଓକୁ ଦେଖନ୍ତି ତ ନିହାତି ଜାଣିଥିବେ। ମୋ ଘର କେନ୍ଦ୍ରାପଡ଼ା, କିନ୍ତୁ ମୁଁ ଟିଚର ଅଛି ଯାଜପୁରରେ। ମୁଁ 3 ଇୟର୍ସ ହବ ଜବ୍ କଲିଣି, କିନ୍ତୁ କେବେ କାଳୀପୂଜା ଏହିପରି ଦେଖିନଥିଲି। ଏଇଥରକ ହେଉଛି ମୋର ପ୍ରଥମ କାଳୀପୂଜା ପରିଦର୍ଶନ। ମୁଁ ଯାଜପୁର ବିଷୟରେ ଭାବେ କି ଏହି ଜିଲ୍ଲାଟି କେବଳ ମା ବିରଜାଙ୍କ ପାଇଁ ହିଁ ପ୍ରସିଦ୍ଧ, କିନ୍ତୁ ଆଜି ଜାଣିଲି ଯେ ଆମ କେନ୍ଦ୍ରାପଡ଼ାର ଲକ୍ଷ୍ମୀ ପୂଜା ପରି କାଳୀପୂଜା ମଧ୍ୟ ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ଚାଲନ୍ତୁ, ଆଉ ଡେରି ନକରି ବୁଲିଯିବା ଏହି କାଳୀପୂଜା। ମୁଁ ଓ ମୋ ସାଙ୍ଗ ପ୍ରଥମେ ଭାବିଲୁ ଆଗ ଆମେ ବାଇକରେ ଗୋଟେ ରାଉଣ୍ଡ ଅପ୍ ନେବା, ତାପରେ ବାକି ସାଙ୍ଗ ଆସିଲେ ଚାଲି ଚାଲି ବୁଲିବା। ଯେହେତୁ ମାତ୍ର ସନ୍ଧ୍ୟା 6:30 ହେଇଛି, ତ ଆପଣମାନେ ଦେଖିପାରୁଥିବେ ଭିଡ଼ ଏବେ ହୋଇନାହିଁ। ଆଉ ଟିକେ ଖାଲି ସନ୍ଧ୍ୟା 7:30 ହେଇଯାଉ, ଏତେ ଭିଡ଼ ହବ, ଏତେ ଭିଡ଼ ହବ ଯେ ଆପଣମାନେ ଇମାଜିନ୍ ବି କରିପାରିବେନି। ଭିଡ଼ ଭିତରେ ଭିଡ଼ିଓ ସୁଟ୍ କରିବା ବହୁତ କଷ୍ଟ। ତାପରେ ବି ମୁଁ ଭିଡ଼ିଓ ସୁଟ୍ କରି ଆପଣମାନଙ୍କ ପାଖକୁ ଦେଖଉଛି। ଆପଣମାନେ ଦେଖିପାରୁଥିବେ, ଏତେ ସାରା ସାଜସଜ୍ଜା ଦେଖିକି ଆଖି ବିନ୍ଧିବ, କିନ୍ତୁ ମନ ବୋଧ ହବ ନାହିଁ। ଦେଖନ୍ତୁ, ତୋରଣରେ ଲାଇଟରେ ସଜା ହୋଇଥିବା ଆଗରେ ପ୍ରଭୁ ଜଗନ୍ନାଥ ଓ ପ୍ରଭୁ ଶ୍ରୀରାମଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଯେହେତୁ ମୁଁ ବାଇକରେ ଯାଉଥିଲି, ତ ଫଟୋ ତାର ଉଠାଇ ପାରିଲି ନାହିଁ, କେବଳ ଭିଡ଼ିଓ ସୁଟ୍ କଲି। ହେଲେ ବି ଏତେ ସୁନ୍ଦର ଦେଖାଯାଉଥିଲା ଯେ ନ କହିବା ହିଁ ଭଲ। ଆଗକୁ ଆହୁରି ବହୁତ କିଛି ଆସିବ, ଆପଣମାନଙ୍କୁ ମଜା ଆସିଯିବ। ଦେଖନ୍ତୁ, ଲାଇଟରେ ଟାଉନଟି ପୁରା ନୂଆ ବଧୂ ବେଶରେ ପୁରା ସୁସଜ୍ଜିତ ହୋଇଛି, ଯୋଉଟାକି ମୁଁ ମୋବାଇଲରେ ରେକର୍ଡିଂ କରିକି ଆପଣମାନଙ୍କୁ ଦେଖଉଛି। ମୋ ଆଖି ଯୋଉଟା ସୁନ୍ଦର ଦୃଶ୍ୟ ଦେଖିପାରିଲା, ହୁଏତ ମୋ ମୋବାଇଲରେ ସେଟା କ୍ୟାପଚର ହେଇପାରିବନି, କିନ୍ତୁ ମୋ ଆଖି ଅତ୍ୟନ୍ତ ପୁରା ଆଶୀର୍ବାଦ, ପୁରା ତୃପ୍ତି ହେଇଗଲା ଏସବୁ ଏତେ ସୁନ୍ଦର ଜିନିଷ ସବୁ ଦେଖିକି। ଆଉ ଏତେ ଲାଇଟିଂ, ଏତେ ସାଜସଜ୍ଜା ମୁଁ ଆଗରୁ କେବେ ଦେଖିନଥିଲି। ଦେଖନ୍ତୁ, ତୋରଣ ଗୁଡ଼ିକ କେତେ ସୁନ୍ଦର ଭାବରେ ସଜା ହୋଇ। ଚାଲନ୍ତୁ, ଆଗକୁ ଆଗକୁ ବୁଲିବା, ଦେଖିବା କଣ ହେଉଛି। ମେଳା ବୁଲିବା କାହାକୁ ବା ନ ପସନ୍ଦ? କିଛି ଲୋକ ମେଳାକୁ ଆସନ୍ତି ଠାକୁର ଦେଖିବା ପାଇଁ ଆଉ ସେଲଫି ନେବା ପାଇଁ, ଆଉ କିଛି ଲୋକ ମେଳାକୁ ଆସନ୍ତି ଭଲ ଖାଇବେ ଓ ବୁଲିବେ ଓ କିଛି ମନପସନ୍ଦର ଜିନିଷ ମଧ୍ୟ କିଣିବେ। ଠାକୁର ଦେଖା ତେଣିକି ହଉ କି ନ ହଉ। ମୁଁ ସେମାନଙ୍କ ମଧ୍ୟରୁ ଜଣେ ଅଟେ, ଯିଏ କେବଳ ମେଳାକୁ ଆସେ ଭଲ ଖାଇବ, ବୁଲିବ, ମନପସନ୍ଦର ଜିନିଷ କିଣିବ, ତାପରେ ବୁଲିବାଲିକି ସେଲଫି ବହୁତ ଗୁଡ଼େ ନେଇକି, ଫଟୋ ଉଠେଇକି ପୁରା ଧୂଆଁ କରିକି ଘରକୁ ଯିବ। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ପୁରା ଆଲୋକମୟ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଯଦି ରାସ୍ତାରେ ଯାଉଥିବେ, ଦେଖି ଦେଖି ଯିବେ, ଆପଣମାନଙ୍କୁ ବିଲକୁଲ ବୋରିଂ ହିଁ ଲାଗିବନି। ତ ମୁଁ ପୁରା ଦେଖି ଦେଖି ମୋ ଆଖିକୁ ପୁରା ଲାଇଟ୍ ଭଳିଆ ଯେମିତି ଜୁଳୁଜୁଳିଆ ପୋକ ପୁରା ମାରିଗଲାଣି। ତ ଚାଲନ୍ତୁ, ଆଜି ସବୁ ପୁରା ମେଳା ବୁଲିବା ଓ ଦେଖିବା। ବାଇକରେ ବୁଲୁଛି ବୋଲି କଷ୍ଟଟା ଜଣାପଡ଼ୁନି, କିନ୍ତୁ ଯଦି ମୁଁ ଚାଲି ଚାଲି ଏତେ ବାଟ ବୁଲିବି, ତାହେଲେ ମୋର ଗୋଡ଼ ହାତ ଦି ଚାରିଟା ଦେଖିଥିବି କି ନାହିଁ, ଗୋଡ଼ ହାତ ପୁରା ବଥା ହେଇଯିବ। ତଥାପି ଆମେ ଆଜି ଚାଲି ଚାଲି ଦେଖିବା କେତେ ଠାକୁର ଆମେ ଆଜି କଭର କରିପାରୁଛେ। ମୁଁ ତ ଜାଣିଛି ଗୋଟାଏ ଦିନରେ ଏତେ ଠାକୁର ଦେଖି ହବ କି ଏତେ ମେଳା ବୁଲି ହବ ନାହିଁ। ମ୍ୟାକ୍ସିମମ୍ ମୁଁ 8ଟାରୁ 10ଟା ଠାକୁର ହିଁ ବୁଲିଛି, ତାପରେ ମୋ ଗୋଡ଼ ଆଉ ମୋ ସାଙ୍ଗରେ ସାଥ ହିଁ ଦେଲା ନାହିଁ। ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲାଇକ୍ ଓ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ ସମସ୍ତଙ୍କୁ କରିଦିଅନ୍ତୁ। ଧନ୍ୟବାଦ। ତାପରେ ଚାଲନ୍ତୁ, ବହୁତ ସାରା ଭିଡ଼ିଓ ଆଗକୁ ଅଛି, ଦେଖିବା। ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେଇଦେଉଛି, ଶୁଣି ରଖନ୍ତୁ। ଆପଣ ଯଦି କିଛି ଚାଲି ଚାଲି ମେଳା ବୁଲିବାକୁ ଯାଉଛନ୍ତି, ଆପଣ ମୋ ଭଳି ଏ ଭୁଲ କରନ୍ତୁ ନାହିଁ। ଆପଣମାନେ ତ ଜାଣିଛନ୍ତି ମୋ ହାଇଟ୍ କମ୍, ତେଣୁ ମୁଁ ଷ୍ଟାଇଲ୍ ମାରିବା ପାଇଁ ହିଲ୍ଟେ ପିନ୍ଧିକି ଟପ ଟପ ହେଇ ଚାଲିଗଲି କି ମେଳା ବୁଲିବା। କିନ୍ତୁ ଏତେ ବାଟ ଚାଲିଲା ପରେ ମୋ ଗୋଡ଼ ପୁରା ବିନ୍ଧିଲା ଏତେ ଜୋରେ। ମୁଁ ଭାବୁଥିଲି ଯଦି ଗୋଟେ ସ୍ପଞ୍ଜ କିମ୍ବା ଚପଲ ବି କିମ୍ବା ପିନ୍ଧିକି ଆସିଥାନ୍ତି, ଭଲ ହୋଇଥାନ୍ତା। ତାପରେ ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ପଡ଼ିଛି। ବୁଲୁ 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 ତ ଆମେ ଆଗ ଦେଖିଲୁ ଛୋଟ ପିଲାଙ୍କର, ଦେଖନ୍ତୁ, ଖେଳିବାର ବ୍ୟବସ୍ଥା ବି କରାଯାଇଛି। ହେଲେ କ'ଣ କରିବା, ମୋର ବି ବହୁତ ଇଚ୍ଛା ଅଛି ଖେଳିବାକୁ, ହେଲେ ବୟସ ନାହିଁ। ତାପରେ ଅଙ୍କଲଙ୍କ ପାଖରେ ପହଞ୍ଚି ଗଲୁ। ବହୁତ ସାରା ଟିଆରା ତାଙ୍କର ଥିଲା। ଏସବୁରୁ ମୁଁ ଗୋଟେ କିଣିବାକୁ ଭାବିଲି। ଦେଖନ୍ତୁ କେତେ ସୁନ୍ଦର ଅଛି। ତାପରେ ଲାଇଟରେ ଝକମକ କରୁଥିବା ଗୋଟେ ପିଙ୍କ କଲରର କୁକୁଡ଼ା ପର ଲାଗିଥିବା ଗୋଟେ ଟିଆରାଟେ କିଣିଲୁ। ତ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ ମୁଁ କେମିତି ଦେଖାହେଉଛି। ତ ଆପଣମାନେ ତ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଦେଖାହେଉଛି। ତାକୁ କିଣି ସାରି ଆମେ ପୁଣି ଚାଲି ଚାଲି ବାହାରିଲୁ ବହୁତ ସାରା ମେଳା ବୁଲିବାକୁ। ମୋତେ ଲାଗୁଛି ମୁଁ ବୋଧେ ଏଇଥରକ ବୋଧେ 5ରୁ 6 କିଲୋମିଟର କି ବେଶୀ ହବ ବୋଧେ ଚାଲି ଚାଲି ମେଳା ବୁଲି ସାରିଲିଣି। ଗୋଡ଼ ସାଥ ଦଉନି, ତାପରେ ବି ମୁଁ ଚାଲିଛି। ଦେଖନ୍ତୁ ଏଠି କିପରି ମେଲୋଡ଼ି ହେଉଛି, ଆଉ ଲୋକମାନେ ଦେଖନ୍ତୁ କେତେ ଭିଡ଼। ସେତେବେଳେ ଭିଡ଼ ନଥିଲା, କିନ୍ତୁ ଦେଖନ୍ତୁ ଏବେ କେତେ ଭିଡ଼ରେ ଲୋକମାନେ ବି ବୁଲୁଛନ୍ତି। ତାପରେ ଦେଖନ୍ତୁ, ବୁଲୁ ବୁଲୁ ଗୋଟେ ବଢ଼ିଆ ଜିନିଷ ଦେଖି ଗୋଟେ ବାପା ତାର ଛୋଟ ପିଲାଟିକୁ, ଦେଖନ୍ତୁ, କଟନ୍ କ୍ୟାଣ୍ଡି କିଣେଇ ଦେଇଛି। ତାକୁ ଦେଖି ମୋର ବି ଲୋଭ ହେଲା, ମୁଁ ବି ଗୋଟେ କଟନ୍ କ୍ୟାଣ୍ଡି କିଣିବି। ଛୋଟବେଳେ ବାପାଙ୍କ ସାଙ୍ଗରେ ଯେତେବେଳେ ମେଳା ବୁଲି ଯାଉ ତ ମୁଁ କଟନ୍ କ୍ୟାଣ୍ଡି ନିହାତି କିଣେ ଆଉ ବେଲୁନ୍ ବି ନିହାତି କିଣେ। ଦେଖନ୍ତୁ, ଗୋଟେ ଛୋଟ ପିଲାଟି ଆମ ଆଗରେ ଯାଉଛି ଓ ଦେଖନ୍ତୁ ଷଣ୍ଢ ଶିଙ୍ଗ ଭଳିଆ କେମିତି ସିଏ ଗୋଟେ ଲାଇଟ୍ ଦିଆ ଶିଙ୍ଗ କିଣିଛି। ସେଟା ଅବଶ୍ୟ ଲାଇଟ୍ ଜଳୁନି, କିନ୍ତୁ ସୁନ୍ଦର ଦେଖାଯାଉଛି। ଯଦି ମେଳାକୁ ଆସିବେ, ଏଇଭଳି ଜିନିଷ ନ କିଣିବେ, ତ ମେଳାକୁ ଆସିବାର ଲାଭ ବି କିଛି ନାହିଁ। ଦେଖନ୍ତୁ, ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଲୋକମାନେ କେମିତି ସେଲ୍ଫି ନେଉଛନ୍ତି। ତାପରେ ଦେଖନ୍ତୁ, ଆମେ ପଛେ ପଛେ ବାହାରି ଗଲୁ। ତାପରେ ଆଗେ ଆଗେ ଦେଖନ୍ତୁ, ଆମେ ଚାଲିଛୁ ମେଳା ବୁଲିବାକୁ। ଦେଖନ୍ତୁ ଆଗରେ କେତେ ଭିଡ଼ ଅଛି। ତଥାପି ମୁଁ କିଛି କିଛି ଆପଣମାନଙ୍କ ପାଇଁ ସୁଟ୍ କରିଛି। ତାପରେ ଦେଖନ୍ତୁ, ଏବେ ଆସିଗଲୁ ଆମେ ଠାକୁର ଦେଖିବାକୁ। ଏସବୁ ଆପଣମାନେ ଦେଖି ସୁନ୍ଦର ଦେଖାଯାଉଛି ନା? ଏସବୁ ସୋଲରେ ତିଆରି ହେଇଛି। ଦେଖିପାରୁଥିବେ, ସୋଲ ଆଉ ଛଣରେ ଏସବୁ ଡିଜାଇନ ହେଇଛି। ତା ଭିତରକୁ ଆପଣ ଯଦି ଯିବେ, କେତେ ସୁନ୍ଦର ହେଇଛି। ତା ଭିତରର କିଛି ଫଟୋ ଗୁରା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଦେଖନ୍ତୁ, ଆପଣମାନେ ବି ଯଦି ଆସିଥିବେ ତ ଆ ଭିତରର ଦୃଶ୍ୟ ବହୁତ ମନମୋହକ। ଚାରିଆଡ଼େ ଖାଲି ବ୍ଲୁ, ଆପଣଙ୍କ ଆଖିରେ ସୁନ୍ଦର ଦେଖାଯାଉଛି। କିନ୍ତୁ ଯେହେତୁ ମୋର କ୍ୟାମେରା କ୍ୱାଲିଟି ଏତେ ଭଲ ନାହିଁ, ତେଣୁ ସବୁ ବ୍ଲୁ ବ୍ଲୁ ଦେଖାଯାଉଥିବ। ଯଦି ମୋ କ୍ୟାମେରା କ୍ୱାଲିଟି ଟିକେ ଦାମିକିଆ ଫୋନ୍ ହେଇଥାନ୍ତା, ତାହେଲେ ଭଲ ଦେଖାଯାଉଥାନ୍ତା। ଯେହେତୁ ମୋର କ୍ୟାମେରା କ୍ୱାଲିଟି ଲୋ ଅଛି, ତ ଯେମିତି ସେମିତି ମୁଁ ଗୋଟେ ସୁଟିଂଟିଏ କରିଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଯାହା ହଉ, ଏତେ ବାଟ ଚାଲି ଚାଲି, ଦେଖନ୍ତୁ, ଏଠି ବସିବା ପାଇଁ ଲୋକମାନଙ୍କ ପାଇଁ ସିଟ୍ର ବ୍ୟବସ୍ଥା ବି କରାହେଇଛି। କିନ୍ତୁ ଆମେ ଆସିଲା ବେଳକୁ ସିଟ୍ ଫାଙ୍କା ନଥିଲା। କେତେ ସମୟ ପରେ ଯାଇକି ସିଟ୍ ଫାଙ୍କା ହେଲା। ଦେଖନ୍ତୁ, ଏଇ ଠାକୁର ପୁରା ରୂପାରେ ତାଙ୍କ ତୋରଣ ତିଆରି ହେଇଛି। ତାର ସଜସଜ୍ଜା ଦେଖନ୍ତୁ, ଏତେ ମନମୋହକ। ଦେଖନ୍ତୁ, ଏସବୁ ଭିତର ସବୁ ସୋଲରେ ହିଁ ତିଆରି ହେଇଛି। ତାର ସାଜସଜ୍ଜା ଦେଖନ୍ତୁ। ଦେଖନ୍ତୁ ରାକ୍ଷସଟି କିପରି ଛୋଟ ପିଲାଟିକୁ ଧରି ରଖିଛି। ଏଇ ଠାକୁରକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ନରସିଂହ ରୂପୀ ଠାକୁର। ତାପରେ ଆମେ ଚାଲିଲୁ। ଦେଖନ୍ତୁ ରାସ୍ତା କଡ଼ରେ କେତେ ସୁନ୍ଦର ଭାବରେ ଖାଦ୍ୟ ଷ୍ଟଲ୍ ଗୁଡ଼ିକ ଚାଲିଛି। ଆମେ ପୁରା ଆଇସ୍କ୍ରିମ୍ ଖାଇ ଖାଇକି ଚାଲୁଥିଲୁ। ଦେଖନ୍ତୁ, ରାସ୍ତାରେ ମେଲୋଡ଼ିର ବି ପ୍ରୋଗ୍ରାମ୍ ଅଛି। ତାପରେ ଶେଷରେ ଆମେ ପହଞ୍ଚିଗଲୁ ଗରିଆପୁରରେ ଥିବା ଠାକୁରଙ୍କୁ। ବିଲକୁଲ ଯେମିତି ଲାଗୁଛି ସୁନାର ପୁରା ସଜା ହେଇଛି। ତା ଭିତରେ ଦେଖନ୍ତୁ, ଉପରେ ଯେଉଁ ସଜା ହେଇଛି, ଯେମିତି ଲାଗୁଛି ସମୁଦ୍ରର ଢେଉ। ତା ପାଖକୁ ଦେଖନ୍ତୁ, କେତେ ସୁନ୍ଦର ସବୁ ହେଇଛି। ଲାଇଟ୍ର ଗ୍ଲୋ, ଲାଇଟ୍ର ଝରା, ପୁରା ଚାରିଆଡ଼େ ଲାଇଟ୍ ଦେଖନ୍ତୁ। ଆରେ, ବାଟରେ ବୁଲୁ ବୁଲୁ ଦେଖନ୍ତୁ ମୁଁ କାହାକୁ ଦେଖିଲି। ଇଏ ତ ଆମର ପ୍ରିୟ ସମସ୍ତଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଦେଖନ୍ତୁ ପିଲାଟି ନବୀନ ବାବୁଙ୍କ ସାର୍ଟ ପିନ୍ଧି କିପରି ଚାଲିଛି, ପୁରା ମଜା ଆସିଗଲା। ତା भाई, मजा आया। ଆମେ ବହୁତ ସାରା ଠାକୁର ବୁଲିଲୁ। ସେମାନଙ୍କର କିଛି ଫଟୋ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ନିହାତି ଦେଖନ୍ତୁ ଓ ନିହାତି ଯାଜପୁରର କାଳୀ ପୂଜା ବୁଲିବାକୁ ଆସନ୍ତୁ ଓ ମୋତେ କମେଣ୍ଟ ଦ୍ୱାରା ମଧ୍ୟ ଜଣାନ୍ତୁ କିପରି ଆପଣଙ୍କୁ ଲାଗିଲା କାଳୀ ପୂଜା। ମୋ ଠାକୁର ବୁଲା ଶେଷ ହେବାକୁ ବସିଲାଣି, ମୁଁ ଏବେ ଘରକୁ ପଳେଇବି। ତ ମୁଁ ବର୍ତ୍ତମାନ ରହୁଛି। ତ ଆପଣମାନେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। Thank you, bye bye.